ବାଥରୁମ୍ ଭିତରେ ଟ୍ୟାପ୍ କଳ ଖୋଲିକି ମୁଁ ବାଥରୁମ୍ଟା ଧୁଆଧୁଇ କରି ବାସନ ଧୋଉଛି, ସେ କେତେବେଳେ କବାଟ ମାନେ ବନ୍ଦ କରିକି, ସୁପରଭାଇଜର ତା ଭିତରେ ଅଛି, କେତେବେଳେ କବାଟ ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରୁଛି। ୱାର୍ଡ ସଫା କରିବାକୁ ଡାକିଲେ ଆଉ ମୋତେ ଦୁଷ୍କର୍ମ କଲେ ସୁପରଭାଇଜର। ସଫେଇ କର୍ମଚାରୀଙ୍କୁ ଦୁଷ୍କର୍ମ, ୱାର୍ଡ ସଫା କରିବାକୁ ଡାକି ଦୁଷ୍କର୍ମ କଲା ସୁପରଭାଇଜର। ଏଭଳି ଏକ ଲଜ୍ଜାଜନକ ଖବର କଟକ ଏସ୍ସିବି ବଡ଼ ମେଡିକାଲରୁ ସାମ୍ନାକୁ ଆସିଛି ଆଉ ଏହି ଘଟଣାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ସୁପରଭାଇଜରଙ୍କ ନାଁରେ ଏମିତି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା। ଏନେଇ କ'ଣ କହିଛନ୍ତି ପୀଡ଼ିତା ତାଙ୍କ ମୁହଁରୁ ଶୁଣି ନିଅନ୍ତୁ। ମତେ ଆସି କହୁଛି, ଆଉ ତତେ ସୁପରଭାଇଜର କହିଛି ଯା ସେ ଛତାଲା ବିଲ୍ଡିଂ 15 ନମ୍ବର ରୁମ୍, ସେଠି ଯାଇକି କାମ ସଫାସଫି କରିକି ଆସିବୁ, ଆଉ ସେ ରୁମ୍ ଭିତରେ ବାସନ ପଡ଼ିଛି, ବାସନ ଦୁଇଟା ଧୋଇବୁ, ତାଙ୍କ ରୁମ୍ ସଫା କରି, ସେ ଡକ୍ଟର କ'ଣ ପଇସା ଦେବାକୁ କହିଛି, ସେ ସୁପରଭାଇଜର 200 ଟଙ୍କା ତତେ ଦେବ। ସେଠି ମୁଁ ଯିବାକୁ ନାରାଜି ହେଲି, ମୁଁ କହିଲି ଯଦି କହୁଛୁ ତୋର ମୋର ଯାଇକି ମିଶିକି କାମ କରିକି ଆସିବା, ସେ ଲେଡ଼ିଜ୍ଟା ମନା କଲା ଯେ ମୁଁ ଯିବିନି ତୋ ସାଙ୍ଗରେ, ସେ ତତେ କହିଛି ତୁ ଯା। ମୁଁ କହିଲି ମୁଁ ଏକୁଟିଆ କୁଆଡ଼େ ଦେଖି ନାହିଁ ନା, ମୁଁ ଏକୁଟିଆ କୁଆଡ଼େ ଯାଇପାରିବିନି ନା, ନଯିବୁ, ମୁଁ ସେ ସୁପରଭାଇଜରକୁ ଫୋନ୍ ଲଗାଉଛି। କହିକି ସିଏ ତାକୁ ଫୋନ୍ ଲଗାଇଲା, ସୁପରଭାଇଜର ତାର ସେ ଦୁଇ ଜଣ ମିଶିକି କ'ଣ କଥା ହେଲେ ମୁଁ ଜାଣିନି, କିନ୍ତୁ ମୋତେ ଫୋନ୍ଟା ଯେତେବେଳେ ଦେଇଛି ସୁପରଭାଇଜର କହିଲା ତୁ ଏଇ ଏଇ ହଷ୍ଟେଲକୁ ଆସେ, ସାର୍ଙ୍କ ରୁମ୍ 15 ନମ୍ବର କ୍ୱାର୍ଟର, ସେ ରୁମ୍ରେ ତୁ ଆସିକି ମାନେ ସଫାସଫି କରିକି ତୁ ପଳାଇବୁ, ଅଧଘଣ୍ଟା ଘଣ୍ଟାଏ କାମ କରିଦେଇକି ପଳାଇବୁ। ସେ କେତେବେଳେ କବାଟ ମାନେ ବନ୍ଦ କରିକି, ସୁପରଭାଇଜର ତା ଭିତରେ ଅଛି, କେତେବେଳେ କବାଟ ଲକ୍ କରିକି ଏମିତି ମୋ ସାଙ୍ଗରେ ବଳାତ୍କାର କରୁଛି। କଟକ ଏସ୍ସିବି ମେଡିକାଲର ଏହି ଘଟଣା ଏବେ ଖୁବ୍ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଜଣେ ସଫେଇ କର୍ମଚାରୀଙ୍କୁ ୱାର୍ଡ ସଫା କରିବାକୁ ଡାକି ଉକ୍ତ ଏଜେନ୍ସିର ସୁପରଭାଇଜର ତାଙ୍କ ସହ ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସଫେଇ କର୍ମଚାରୀ। ଏନେଇ ସେ ମଙ୍ଗଳାବାଗ ଥାନାରେ ଏକ ଏତଲା ମଧ୍ୟ ଦେଇଛନ୍ତି। ତେବେ ମହିଳା ଜଣକ କାଜୁଆଲିଟିରେ ସଫାସଫି କାମ କରୁଥିବା ବେଳେ ତାଙ୍କୁ ତାର ସାଙ୍ଗ ଚାନ୍ଦିନୀ ସୁପରଭାଇଜର ଡାକୁଛନ୍ତି କହି ଡାକି ନେଲା। ସେମାନେ ସେଠାରେ ସଫାସଫି କରି ମଧ୍ୟ ଚାଲି ଆସିଥିଲେ, ହେଲେ କିଛି ସମୟ ପରେ ପୁଣି ଚାନ୍ଦିନୀ ସୁପରଭାଇଜର କାର୍ଡିଓଲୋଜି ଡିପାର୍ଟମେଣ୍ଟର 6 ତାଲା ବିଲ୍ଡିଂ ଉପରକୁ ଯିବାକୁ ତତେ ଡାକୁଛନ୍ତି କହିଥିଲେ। ଏହାପରେ ଅଭିଯୋଗକାରିଣୀ ସେଠାକୁ ଏକା ଯିବା ପାଇଁ ମନା କରିଥିଲେ। ତାପରେ ଚାନ୍ଦିନୀ ସୁପରଭାଇଜରଙ୍କୁ ଫୋନ୍ କରି ଏ ବାବଦରେ ଜଣାଇଥିଲା, ଯାହାଫଳରେ ସେଠୁ ସେହି ସୁପରଭାଇଜର ତାଙ୍କୁ କୌଣସି ଏକ ଡାକ୍ତରଙ୍କ ରୁମ୍ ସଫା କରିବା ପାଇଁ କହିଥିଲା। ତେବେ ଡାକ୍ତର ତାଙ୍କୁ 200 ଟଙ୍କା ଦେବେ ବୋଲି ମଧ୍ୟ କହିଥିଲେ। ଏହାପରେ ମହିଳା ଜଣକ ସେଠାକୁ ଗଲେ ଓ ବାଥରୁମ୍ ଖୋଲି ସଫାସଫି କରୁଥିବା ସମୟରେ ସୁପରଭାଇଜର ତାଙ୍କୁ ସେଠାରେ ଦୁଷ୍କର୍ମ କଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି। ମୋ ଝିଅ କହିଲା ମୋତେ ରବିବାର ଦିନ ରାତିରେ, ବୋଉ ମୁଁ ଯାଇଥିଲି କାଜୁଲଟି ଡ୍ୟୁଟି କରିବାକୁ, ମୋତେ ସୁପରଭାଇଜର ବାଧ୍ୟ କରି ଡାକିକି ନେଇ ରୁମ୍ ସଫା କରିବା ପାଇଁ ବାଧ୍ୟତା କରିକି ଡାକିକି ନେଲା। ନେଇକି କାମ ସରିଲା ପରେ ମୁଁ ଯେତେବେଳେ ଡକ୍ଟର ପଇସା ଦେଇଛନ୍ତି, ମୁଁ ଧରିକି ତା ହାତରେ କ'ଣ 200 ଟଙ୍କା ଦେଇଥିଲେ ଡକ୍ଟର ସଫା କରିସାରିଲା ପରେ ସୁଇପରକୁ ଦେବୁ ବୋଲି, ସେ 200 ଟଙ୍କା ମୋ ହାତରେ ଦେଲା। ମୁଁ ଧରିକି ଆସିକି ବାହାରିବା ରୁମ୍ରୁ ବାହାରି ଆସିଲା ଭିତରେ ସେ ଭିତର ପଟ ଲକ୍ କରିକି ମୋତେ ରେପ୍ କରିକି। ଏନେଇ ମଙ୍ଗଳାବାଗ ଥାନାରେ ମହିଳାଙ୍କ ତରଫରୁ ଏକ ଏତଲା ଦିଆଯାଇଛି ଓ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି ବୋଲି ଅତିରିକ୍ତ ଡିସିପି ମତ ଦେଇଛନ୍ତି। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।